गुटे टैंकर नहीं पूरा इलेक्शन बस चुनु को डाको थोड़ा सी पानी थोड़ा 5 मिनट छाड़ियो पानी डाको डाको बस चुनु को सेटा सेटा बड़ा घर डुबो हां सेटा सेटा कर दे घरे डुबी ये भी अच्छी अजू को पकड़ ना अजू पानी छाड़ सेटा करिबुनी नी चिंता कर फोन कर समस्त करिछि एठी समस्त करिछि करि करि दैछि सेटा तो कहबुनी बोल कथा कहबुनी तो काई गुनी छु तो घर पाखरे फंटा नहीं केने फोन नंबर नहीं बोले कहबुनी कष्ट करबुनी जदि काम करिवु संति कहबुनी गोटा सब बसा सब बड़े होला हम काम नहीं जना काम नहीं दिखा ऑफिस दिया हंडे हमरा
ভিডিও খানা সেটা আমি পাখে পানি আমার সফিসিয়েন্ট পানি পাইবা সেটা ব্যবস্থা করা সেটা আমার পাখে কথা ପାଣି ପାଇବା ଦରକାର ସବୁ ଚାହିଁଲେ ট্যাঙ্କର ଆସିବ ଆପଣ ଆରେ ଆସିବ ଏପଟେ ଶୁଣ ଆସୁଛି ଟ୍ରାନ୍ସଫର୍ମର ଘୁରି ଆଣିକି ଲଗେଇଥିଲେ ସେଟା ଟେଷ୍ଟ କରିନାହାନ୍ତି ପୁଣି ଏଟା ବି କେମିତି ଗ୍ୟାରେଣ୍ଟି ଅଛି ଏଇଟା ମୋର କହିବା କଥା ଟେକ୍ନିକାଲ ଜିନିଷ ଏଟା ଆମେ କେମିତି କହିପାରିବୁ ଏଠି ଖୋଲିକି ଦେଖିଲା ବେଳକୁ ତେଲ ଫେଲ କିଛି ନାହିଁ କିଛି ପୁରୁଣାଟା ନେଇ ଆସିଛ ମୁଁ ଜାଣିଛି ଟେକ୍ନିକାଲ ଜିନିଷ ଟେକ୍ନିକାଲ ତୁମେ କହିପାରିବ ନା ମୁଁ କହିପାରିବି ନୂଆଟା ଆଣିଛ ପୁରା କହିଲେ ପରେ ବି କେତେ ଥର ଫାଟିଲା ହାତରୁ ଦେଇ ଦେଇ କାମ ହେଇଛି ଆରେ ଏଇଟା କହିଛ ସୋମବାର ଦିନ ଆସା ସୋମବାର ଏଟା କହିଛନ୍ତି ଏଟା ସମସ୍ତେ ସବୁ ଭାଇ ମାନେ କହିଛନ୍ତି ଅନ୍ୟମାନେ ସମସ୍ତେ ଫୋନ କରିଛନ୍ତି ଏଟା ଠିକ କଥା ସୋମବାର ଦିନ ଆମର କାମ ହେଇଗଲା ତାପରେ ଟେକ୍ନିକାଲ ଜିନିଷ ସେଠି ସରପଞ୍ଚ କରିଥିଲେ ନାଇଁ ନାଇଁ ଦାୟିତ୍ୱରେ ଅଛି ନାଇଁ ନାଇଁ ଆମର ସେଟା ପଞ୍ଚାୟତ ଭିତରେ ହିଁ ଫାଇନାଲ ହବ ଆଜି ଆମେ ନାଇଁ ଆମେ ଭୁଲ ହେଇଛି ଟେକ୍ନିକାଲ ଜିନିଷ ଆମେ ଯଦି ଲେଖିକି ଯେତେବେଳେ ଜଣେଇବୁ ଆଉ ଅସୁବିଧାଟା ହେବ ସେତେବେଳେ ବହୁତ ପ୍ରୋବ୍ଲେମ ହେଇଯିବ ହଁ ତେଣୁ ଆମେ ସେ ପ୍ରୋବ୍ଲେମ କରିବିନି ବୋଲି କହିଲି କି ସୋମବାର ଦିନ ଆସିଲା ସୋମବାର ଦିନ କେମିତି ସେଟା ଟେକ୍ନିକାଲ ଜିନିଷ ଟେକ୍ନିକାଲ ଜିନିଷ আচ্ছা ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି ବିନମ୍ର ନିବେଦନ କରୁଛି ଆମର ଯୋଉଥିପାଇଁ ସମସ୍ୟା ହେଇଥିଲା ଆଉ ସମସ୍ୟାର ବର୍ତ୍ତମାନ ସମାଧାନ ଚାଲିଛି ବର୍ତ୍ତମାନ ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଆମର ପଞ୍ଚାୟତର ବିକାଶ ପାଇଁ ଆଜି ଗ୍ରାମସଭା ଅଛି ତେଣୁ ଆପଣମାନେ ବି ଉପସ୍ଥିତ ଅଛନ୍ତି ଆପଣମାନେ ବି ମତାମତ ଦେବେ ଏବଂ ଗ୍ରାମସଭାରେ ଆମକୁ ସହଯୋଗ କରନ୍ତୁ କାମ ଚାଲିଛି আচ্ছা শুনুন এপরে শুনুন আচ্ছা এটি যদি মিটিংটা হব তাহলে সেটার পানি পিবেনি লোক সেমতি কি থিবে
आउतले जे एठी जो रोज एते समय रही छ माने पानी पीबा जाऊ छ आउतले जे तर समाधान करू टिके बता दिले ही जरा मैं की हम के दा काम ना नी भी ते यार देखते ना कुत्ता बना ଆମେ ପାଣି ଛାଡ଼ିବ ଯାଇକରି ଆମେ ଛାଡ଼ିବା ରାସ୍ତା ଛାଡ଼ିବାର ନାହିଁ ସେଟା କେମିତି ସେଟା ବୁଝିବାକୁ ଚେଷ୍ଟା କର ना पानी ପାଟି ଗଲେ ହବନି ଚାଲିଛି ଆରେ ଠିକ ଯେ पानी जाओ तापर छाड़ ଜାଣିଥିଲେ କି କାମଟା ଚାଲିଛି କାମ ଚାଲିଛି ଆରେ ଜଣେ କଣ ମୋର କହିବା କଥା ଆଜି ସଟ୍ଡାଉନ୍ ଅଛି 3:30 ଯାଏଁ ଲାଇନ୍ ଆସିବନି हमर टाकी मगाई देले भी राजी है टाकी मगाई दो टाकी मगा पानी पे लगा है कते दिन होला हमें तो देखला न दिन छोड़ा अभी गुटे काम चालू जे ने वर्तमान पानी सब मगाई दो टाकी पर ଯିବ ଏଇଠୁ ସରିଲା କଥା हां ସବୁଦିନ ସଜାଉ କେତେ ଦିନ ଆମେ ଅପେକ୍ଷା ଆସିବେ ନାହିଁ ଆସିଥିଲେ ପୁଣି ଖରାପ ହେଲା ଆରେ ଆସିଥିଲେ ଏଇ ବି କାଲି ଆସିଥିଲେ दुप्पा गाड़ी बंद पे बाइक बंद पे